ମହାମୁକାବିଲାର ମହାରୋମାଞ୍ଚକ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କାହିଁକି ମହାଲଢ଼େଇର ମାନ୍ୟତା ଲାଭ କରିଛି ତାହା ମଧ୍ୟ ପୁଣି ପ୍ରମାଣିତ ହୋଇଛି। 20 ମାସ ବ୍ୟବଧାନ ପରେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଟି-20 ବିଶ୍ୱକପ୍ ମୁହାଁମୁହିଁ ହୋଇଥିଲା ବେଳେ ଘଡ଼ି ଘଡ଼ି ବର୍ଷାର ଲୁଚକାଳି ଖେଳ, ନାଟକୀୟ ଉତ୍ଥାନ ପତନ, ପ୍ରତି ଓଭରର ନୂଆ ମୋଡ଼ ଏବଂ ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା ଭଳି ରୋମାଞ୍ଚକ ସବୁକିଛି ଦେଖିବାକୁ ମିଳିଛି ରବିବାରର ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ। ଆଉ ଭାରତ ଅତ୍ୟନ୍ତ ରୋମାଞ୍ଚକ ଭାବେ 6 ରନ୍ରେ ବିଜୟ ହୋଇଛି। ପରେ 140 କୋଟି ଭାରତୀୟଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ପୁଣି ଥରେ ମାଟି କାମୁଡ଼ିଛି। ସ୍କୋର ଛୋଟ ଥିଲେ ବି ସାରା ଦୁନିଆର କ୍ରିକେଟ ପ୍ରଶଂସକଙ୍କୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ରେ ବାନ୍ଧି ରଖିବାକୁ ସମର୍ଥ ହୋଇଛି ରବିବାରର ଭାରତ ପାକିସ୍ତାନର ମ୍ୟାଚ୍। ସାରା ବିଶ୍ୱର ନଜର ରହିଥିବା ଏହି ମ୍ୟାଚ୍ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 120 ରନ୍ର ଲକ୍ଷ୍ୟ ଦେଇଥିଲା। ଏହାକୁ ପାକିସ୍ତାନ ହାସଲ କରିବ ଶେଷରେ ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି ଆଶା ରଖିଥିଲେ ପଡ଼ୋଶୀ ଦେଶର ପ୍ରଶଂସକ। ହେଲେ ଭାରତୀୟ ବୋଲର ଭିନ୍ନ ଯୋଜନା ରହିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଣିତ ବୋଲିଂ କରି ପାକିସ୍ତାନକୁ ଚାପରେ ଚାପି ଦେଇଥିଲା। ଶେଷରେ ଚମକପ୍ରଦ ବିଜୟ ଉପହାର ଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ବୁମରା, ହାର୍ଦ୍ଦିକ, ଅର୍ଶଦୀପ, ସିରାଜ ଓ ଅକ୍ଷର ମଧ୍ୟ ପାକିସ୍ତାନ କାନ୍ଧକୁ ଆହୁରି ତଳକୁ ତଳ କରିଦେଇଥିଲେ। ଶେଷରେ ଏହି ଦଳ 7 ୱିକେଟରେ ହରାଇ 113 ରନ୍ ଅଟକି ଯାଇଥିଲା। ଷ୍ଟାଡିୟମ ଉଲ୍ଲାସିତ ଦର୍ଶକଙ୍କ ସହ ପ୍ରତିଟି ଭାରତୀୟଙ୍କ ହୃଦୟ ଖୁସିରେ ଗଦଗଦ ହୋଇଯାଇଥିଲା। ରବିବାର ନରେନ୍ଦ୍ର ମୋଦି ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଇତିହାସ ରଚିଥିଲା ବେଳେ ଭାରତୀୟ ଦଳ ଏହି ଉତ୍କଣ୍ଠାପୂର୍ଣ୍ଣ ବିଜୟରେ ତାଙ୍କୁ ସଲାମ କରିଥିଲା। ବିଶ୍ୱକପରେ 7ମ ଥର ପାଇଁ ପାକିସ୍ତାନକୁ ହରାଇ ନିଆରା ଭେଟି ଦେଇଥିଲା।